ଗରିବର ନବରାତ୍ରି। ରୀମା ଗରିବ ଆଉ ଦଳିତ ପରିବାରର ସ୍ତ୍ରୀ ଲୋକଟିଏ। କିଛି ଦିନ ପୂର୍ବରୁ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥାଏ। ସେବେଠାରୁ ତାର ଗୋଟେ ମାତ୍ର ଝିଅ ପୂଜାର ଲାଳନ ପାଳନ ସେ କରୁଥାଏ। ସେ ଗାଁରେ ଝାଡୁ ଲଗାଇବା କାମ କରୁଥାଏ। ଗାଁରେ ଥିବା ଦୁର୍ଗା ମାତା ମନ୍ଦିର ଚାରିପାଖକୁ ସବୁଦିନ ସଫା କରୁଥାଏ। କିଛି ଦିନ ପରେ ନବରାତ୍ରି ଆରମ୍ଭ ହେବାର ଥିଲା। ମା, ମୁଁ ବି ଏଥର ନବରାତ୍ରି କରିବି ଆଉ ଦୁର୍ଗା ମାଙ୍କୁ ପୂଜା କରିବି। ନବରାତ୍ରି ପୂଜା ବହୁତ କଷ୍ଟ, ତୁ କ'ଣ ଠିକ୍ ସେ କରିପାରିବୁ? ହଁ ମା, ମୁଁ ପାରିବି। ହଉ ଠିକ୍ ଅଛି, ତୋ ସହିତ ମୁଁ ବି ଏଥର ବ୍ରତ କରିବି। ରୀମା ଏମିତି ସେମିତି କରି କିଛି ପଇସା ଯୋଗାଡ଼ କରିଲା ଆଉ ନବରାତ୍ରି ପୂଜା ପାଇଁ କିଛି ଜିନିଷ କିଣିଲା। ଆଜି ନବରାତ୍ରିର ପ୍ରଥମ ଦିନ ଥିଲା। ତତେ ଭୋକ ଲାଗୁନି ତ? ଭୋକ ତ ଲାଗୁଛି ଟିକେ ଟିକେ। ହଉ ଠିକ୍ ଅଛି, ଚାଲ ଯିବା, ମାଙ୍କ ଦର୍ଶନ କରିସାରି ବ୍ରତ ଆରମ୍ଭ କରିବା। ଦୁଇ ଜଣ ମା ଝିଅ କିଛି ଫୁଲ ନେଇ ମାଙ୍କ ପାଖକୁ ଗଲେ। ମାଙ୍କୁ ଭୋଗ ଲଗାଇବା ପାଇଁ ତାଙ୍କ ପାଖରେ କିଛି ନଥାଏ। ମନ୍ଦିରକୁ ଗଲେ। ମନ୍ଦିରରେ ପ୍ରବେଶ କରିବା ପାଇଁ ପୂଜାରୀ ଜଣକ ମା ଝିଅକୁ ଅଟକାଇ ଦେଲା। ପୂଜାରୀ ଜଣକ ମା ଝିଅକୁ କହିଲା, ହେ ହେ, କୁଆଡ଼େ କୁଆଡ଼େ ଯାଉଛ? ତମମାନଙ୍କୁ କ'ଣ ଜଣା ନାହିଁ ତମ ଜାତିର ଲୋକମାନଙ୍କୁ ମନ୍ଦିର ଭିତରକୁ ପଶିବା ମନା ବୋଲି? ଆଜ୍ଞା, ମାଙ୍କ ପାଇଁ ତ ସବୁ ଲୋକ ସମାନ ନା? ଆମ ସହିତ ଏମିତି ଭେଦଭାବ କ'ଣ ପାଇଁ? ଆମକୁ କ'ଣ ପାଇଁ ମନ୍ଦିର ଭିତରକୁ ଯିବା ମନା? ଆମ ସହିତ ସମାନ ହେବ ବହୁତ ପୁରାଣ ଯୁଗରୁ ରହିଆସିଛି। ତୁ କିଏ ଏହାକୁ ପରିବର୍ତ୍ତନ କରିବାକୁ? ପଣ୍ଡିତେ, ମୋ ଝିଅକୁ ଏ ଫୁଲ ମାଙ୍କ ପାଖରେ ଚଢ଼ାଇବାକୁ ଦିଅ। ଶୀଘ୍ର ଏଠୁ ମା ଝିଅ ପଳାଅ। ଭାଇମାନେ ଦେଖ, ଏ ମା ଝିଅ କେମିତି କଥା କହୁଛନ୍ତି, ଏମାନଙ୍କୁ ବିଦା କର। ସବୁ ଲୋକ ସେମାନଙ୍କୁ ଗୋଡ଼ାଇଲେ। ଝିଅଟି ସମସ୍ତଙ୍କ ନଜରରୁ ଲୁଚି ମାଙ୍କ ଦ୍ୱାର ପାଖରେ ଫୁଲ ଚଢ଼ାଇ ଦିଏ। ମା ଝିଅ ଦେବୀ ମାଙ୍କ ଦର୍ଶନ ନ ପାଇ ମନ ଦୁଃଖରେ ଘରକୁ ଆସିଲେ। ତା ପରଦିନ ଯେତେବେଳେ ପୂଜାରୀ ଜଣଙ୍କ ମନ୍ଦିର ଖୋଲେ ତ ଦେଖେ କାଲିର ଚଢ଼ା ଯାଇଥିବା ସବୁ ଫୁଲ ମଉଳି ଯାଇଛି, କିନ୍ତୁ ଦ୍ୱାର ପାଖରେ ପଡ଼ିଥିବା ଫୁଲ ଏବେ ବି ତାଜା ଅଛି। ଆଶ୍ଚର୍ଯ୍ୟର କଥା, ମନ୍ଦିର ତ ମୁଁ ଏବେ ଖୋଲିଲି, କାଲି ଏ ଫୁଲ କାହାର, କୋଉ ଭକ୍ତର ଏବେ ବି ତାଜା ଅଛି? ଏ କଥା ସବୁ ଗାଁରେ ପ୍ରଚାର ହୋଇଗଲା। ସବୁ ଲୋକମାନେ ନିଜକୁ ଦୁର୍ଗା ମାର ଭକ୍ତ ବୋଲି କହି ହେଉଥିଲେ। ଏହି ସବୁ କଥା ରୀମା ଆଉ ତା ଝିଅ ଜାଣିନଥିଲେ। ସେ ମାଙ୍କ ଭକ୍ତିରେ ବ୍ୟସ୍ତ ଥିଲେ। ଦୁଇ ଜଣ ଭଲ ମନରେ ଦୁର୍ଗା ମାର ପୂଜା କରୁଥିଲେ। ଏମିତି କିଛି ଦିନ ବିତିଗଲା। ମହା ଅଷ୍ଟମୀ ବି ଆସିଗଲା। ରୀମା ଆଉ ପୂଜା ଦୁର୍ଗା ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ କିଛି କାକରା ଆଉ ଚଣା କରିଲେ। ଏହିସବୁ ଜିନିଷ ବନାଇବା ପାଇଁ ଦୁଇ ଜଣ ବହୁତ କଷ୍ଟ ମଧ୍ୟ କରିଥିଲେ। ପୂଜା, ଆସେ ବ୍ରତ ପାଳନ କରିବା। ମା ଝିଅ ଖାଇବା ପାଇଁ ବସିଛନ୍ତି ତ ସେତିକି ବେଳେ ଗୋଟେ ବୁଢ଼ୀ ଲୋକ ବାହାରେ ଡାକ ପକାଇଲା, ଆରେ ଏ ବୁଢ଼ୀଟିକୁ ଟିକେ ଖାଇବାକୁ କିଛି ମିଳୁ, 2 ଦିନରୁ କିଛି ଖାଇନି। ରୀମା ଆଉ ପୂଜା ବାହାରକୁ ଆସି ଦେଖିଲେ ତ ବୁଢ଼ୀ ଲୋକଟି ଠିଆ ହୋଇଛନ୍ତି। ତାଙ୍କୁ ଦେଖି ରୀମା ଆଉ ପୂଜା ମନରେ ଦୟା ଆସିଲା। ବୁଢ଼ୀ ଜଣଙ୍କୁ ସବୁ ଖାଇବା ଦେଇଦେଲେ। ବୁଢ଼ୀ ଲୋକଟି ଖାଇସାରି ତାଙ୍କ ଉପରେ ଖୁସି ହେଇ ଗୋଟେ ଥଳି ଦେଇ କହିଲେ, ଯା ଏହାକୁ ନେଇ ଦୁର୍ଗା ମାତାଙ୍କ ପାଖରେ ରଖିଦେ, ଆଉ ଏହାକୁ ବିଜୟା ଦଶମୀ ଦିନ ଖୋଲିବୁ, ଆଉ ମାତାଙ୍କୁ ଯାଇକିରି ଦର୍ଶନ କରିଦେ, ତୋର ସବୁ ଦୁଃଖ ଦୂର ହୋଇଯିବ। ମା ଝିଅ କିଛି ଫୁଲ ନେଇ ପୁଣି ମନ୍ଦିର ଗଲେ। ଇରେ ଇରେ, ତମେ ମା ଝିଅ ପୁଣି ଆସିଗଲ? ଗୋଟେ ଥରରେ କ'ଣ ବୁଝିପାରୁନା ତମ ଜାତିର ଲୋକଙ୍କୁ ଏଠି ଆସିବା ମନା ବୋଲି? ମନ୍ଦିରରେ ପ୍ରବେଶ କରାଯାଏନି। ଆମକୁ ତ ମା କେବେ ମନା କରିନାହାନ୍ତି, ଆପଣଙ୍କ ଭଳି କିଛି ଲୋକମାନେ ହିଁ ମନା କରନ୍ତି। ମୋତେ ଯେତିକି ଜଣାଅଛି ଯେ ଦୁର୍ଗା ମାଙ୍କ ପାଖରେ ସମସ୍ତେ ସମାନ, ତାଙ୍କ ନଜରରେ କେହି ଛୋଟ ବଡ଼ ନାହାନ୍ତି। ତୁ ମୋତେ ପୂଜା ପାଠ ପଢ଼ାଇବୁ? ଆରେ ଭାଇମାନେ ଦେଖ ତ, ଏମାନେ ପୁଣି ଆସିଛନ୍ତି। ସବୁ ଲୋକ ପୁଣି ମା ଝିଅକୁ ବିଦା କରିଦେଲେ। ସେହି ସମୟରେ ରୀମାର ଡାଲାରୁ କିଛି ଫୁଲ ତଳେ ପଡ଼ିଗଲା। ତା ପରଦିନ ଯେତେବେଳେ ବ୍ରାହ୍ମଣ ଆଉ କିଛି ଲୋକ ଦେଖିଲେ ରୀମାର ପଡ଼ିଥିବା ଫୁଲ ଏବେ ବି ତାଜା ଅଛି, ବ୍ରାହ୍ମଣ ଜଣକ କହିଲା, ଲାଗୁଛି ଏ ମା ଝିଅ ଡାହାଣୀ ନହେଲେ ଯାଦୁଗିରି ଜାଣିଛନ୍ତି। ସେମାନଙ୍କୁ ନେଇ ଆସ, ଏଇଠି ତାଙ୍କର ହିସାବ ହେବ। ମା ଝିଅଙ୍କୁ କିଛି ଲୋକ ନେଇ ଆସିଲେ। ତମେ ମା ଝିଅ କ'ଣ କରିଛ? ଆମେ ଏତେ ଭକ୍ତିରେ ପୂଜା କରୁଛୁ, ଆମର ଫୁଲ ଝାଉଁଳି ଯାଉଛି, ତମର ଫୁଲ ତାଜା ରହୁଛି। ଆମେ କିଛି ଜାଣିନାହୁଁ, ଆମେ କୋଉ ଯାଦୁଗରୀ ନୁହଁ। ପଣ୍ଡିତେ, ଏମାନେ ଏମିତି ମାନିବେନି। ଏହା କହି ରୀମାକୁ ବାଡ଼େଇଲେ। ରୀମା ତଳେ ପଡ଼ିଗଲା। ହଠାତ୍ ପବନ ହେଲା, ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେଠାରେ ସାକ୍ଷାତ ଦୁର୍ଗା ମା ପ୍ରକଟ ହେଲେ। କିଏ ସେ ପାପୀ ମୋ ଭକ୍ତକୁ କଷ୍ଟ ଦେଉଛି? ପୂଜାରୀ ଡରିଯାଇ ରୀମାକୁ କହିଲା, ଆମର ଭୁଲ ହୋଇଯାଇଛି। ଖାଲି ମଣ୍ଡପ ସଜେଇ ଦେଲେ ହେବନି, ଭକ୍ତି କ'ଣ ଜାଣିବାର ଅଛି ତ ମୋର ଏ ଭକ୍ତ ରୀମାକୁ ପଚାର। ସେମାନେ ମୋତେ ଦେଇଥିବା ମାତ୍ର 2ଟି କାକରା ମୋତେ ସନ୍ତୁଷ୍ଟ କରାଇଦେଲା। ଏହା ଶୁଣି ମା ଝିଅ ଆଶ୍ଚର୍ଯ୍ୟ ହୋଇଗଲେ। ମା, ବୁଢ଼ୀ ଜଣକ ମା ଦୁର୍ଗା ଥିଲେ। ମା ଝିଅ ହାତ ଯୋଡ଼ି ଛିଡ଼ା ହୋଇ ଦୁର୍ଗା ମାଙ୍କୁ କହିଲେ, ହେ ଦୟାମୟୀ, ହେ କରୁଣାମୟୀ ମା, ଆମେ ସବୁ ତୋରି ଛୁଆ। ମୁଁ ସମସ୍ତଙ୍କ ପାଇଁ କ୍ଷମା ମାଗୁଛି, ଆମର ପାପକୁ କ୍ଷମା କରିଦିଅ। ତମେ ସମସ୍ତେ ଭକ୍ତିକୁ ଜାତି ଓ ଜାତିରେ ବାନ୍ଧି ରଖିଛ। ଆରେ ମୂର୍ଖ, ଭକ୍ତି ସହିତ ଜାତି ଓ ଜାତିକୁ ମପା ଯାଏନି। ମୁଁ ଏହି ରୀମା ଆଉ ପୂଜାର ଭକ୍ତିରେ ପ୍ରସନ୍ନ ହୋଇ ଏ ଗାଁକୁ ସୁଖ ସମୃଦ୍ଧିରେ ଭରି ଦେଉଛି। ଏହା କହି ଦେବୀ ମା ଅନ୍ତର୍ଧ୍ୟାନ ହୋଇଗଲେ। ସବୁ ଗାଁ ବାଲା ରୀମା ଆଉ ପୂଜାକୁ ଭୁଲ ମାଗିଲେ।